ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଯାଇଛୁ ଜଣେ ସଫଳ ଚାଷୀଙ୍କ ପାଖରେ, ମଉସା ହେବେ। ଆସନ୍ତୁ ତାଙ୍କ ବିଷୟରେ କଥା ହେବେ। ସିଏ ବହୁତ ମାନେ ବଢ଼ିଆ ଫାର୍ମ କରିଛନ୍ତି ଆଉ ସବୁ କିଛି ଲଗେଇଛନ୍ତି ଭେଜିଟେବୁଲ୍ ଉପରେ। ତାଙ୍କ ସହିତ ପରିଚିତ କରାଇବା। ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ? ମୋ ନାଁ ହେଲା ସକଳାନନ୍ଦ ପାତାଳ ସିଂ, ପରିଛଳ, ବେଗୁନିଆ ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ଆଉ କ'ଣ? ଏ ଯେଉଁ ଆପଣ ଚାଷ କରିଛନ୍ତି, କ'ଣ କ'ଣ ସବୁ ଲଗେଇଛନ୍ତି? ମୁଁ ଏଥିରେ ମୋର ଇଏ 2 3 4 ଏକର ଜାଗା। ଏଥିରେ ବାଇଗଣ, କାକୁଡ଼ି, ଆଳୁ, ଗେଣ୍ଡୁ ଫୁଲ, ପୋଟଳ, ଏମିତି ବିଭିନ୍ନ ଭେରାଇଟିର ଚାଷ କରୁଛି। ଆଉ କ'ଣ? କେବେଠୁ ଆପଣ ଏ କଲେଣି? ଇଏ ଗଲାଣି 5-6 ବର୍ଷ ହେଲା ମୁଁ ଏଥିରେ ଫସଲ କଲିଣି। ସବୁ ବର୍ଷ ଆକୁ କରନ୍ତି? ସବୁ ବର୍ଷ ହେଉଛି। ଆକୁ ଆର କେମିତି ରକ୍ଷଣାବେକ୍ଷଣ କେମିତି? ରକ୍ଷଣାବେକ୍ଷଣ ତ ଏଇ ଯେଉଁ ଜଗା ରଖା କରୁଛୁ, ଚାରିପଟ ଯାକ ଜାଲ ବାଡ଼ କରିଛୁ, ତାର ବାଡ଼ ବି ଇଏ କରିଛୁ, ମାଙ୍କଡ଼ ସକାଶେ। ଆଉ କ'ଣ? ତ ପ୍ରଥମ ଯେଉଁ ଆପଣ କରିଛନ୍ତି ଆକୁ, ମାନେ ବର୍ଷକୁ କହିବାକୁ ଗଲେ ପ୍ରଥମ ଆରମ୍ଭରୁ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି? ବର୍ଷ ଆରମ୍ଭରୁ ଏଥିରେ ପ୍ରାୟ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହୁଏ। ଯାହାହେଲେ 2-3 ଲକ୍ଷ, 4 ଲକ୍ଷ ପାଖାପାଖି ବର୍ଷକୁ ପାଏ। କିଛି ଲେବର ମାନେ ରଖିଛନ୍ତି ଲୋକ? ହଁ, ଲେବର ନହେଲେ, ଲେବର ରଖିଛି ତ ଆଉ। ଏ କିଛି ସମସ୍ୟା ଦେଖାଯାଏ? ସମସ୍ୟା ତ ଏଇ ରୋଗ ପୋକ, ପାଣି ଟ୍ରବୁଲ୍ ଟିକେ ରହୁଛି। ତାପରେ ରୋଗ ପୋକ ତ ବେଶୀ ଲାଗୁଛନ୍ତି, ମେଡ଼ିସିନ ବେଶୀ ଖର୍ଚ୍ଚ ହେଉଛି ଏଥିରେ। ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଆପଣଙ୍କୁ ମିଳୁଛି? ଗଭର୍ଣ୍ଣମେଣ୍ଟରୁ ସହାୟତା ବୋଲେ ଦେଇଥିଲେ, ଆଳୁ ଦେଇଥିଲେ ଆଉ ଫୁଲ ଚାରା ଦେଇଥିଲେ। ଆଉ ଆଉ ବୋରିଂ ଯେଉଁ କହୁଥିଲେ ଆପଣ? ବୋରିଂ ତ ଗଭର୍ଣ୍ଣମେଣ୍ଟର 3 ବର୍ଷ ହେଲା ବୋରିଂ ଖୋଳି ସାରିଲେଣି। ସେ ଲାଇନ୍ ଦେଉନାହାନ୍ତି କି ମଟର କିଛି ଏଥିରେ ଦେଉନାହାନ୍ତି। ଲାଇନ୍ ବ୍ୟବସ୍ଥା ଏଠି, ଇଲେକ୍ଟ୍ରିକ ବ୍ୟବସ୍ଥା ନାହିଁ ପରା। ଇଲେକ୍ଟ୍ରିକ ବ୍ୟବସ୍ଥା ଏଠି, ସେମାନେ ବୋରିଂ ଖୋଳିକି 3 ବର୍ଷ ହେଲା ଗଲାଣି, ଲାଇନ୍ ଦେବାର ନାହିଁ। ଯେଉଁ ଏଇଟା ଯେଉଁ ଆପଣ ବୁଣିଛନ୍ତି, ଏଇଟା କ'ଣ ଆଦେହରେ ଲଗା ହେଇଛି ନା କିଛି ଲଗା ହବ? ଏ ଲଗା ହବ ଏଥିରେ, ଏ ଲାଗିବ, କାକୁଡ଼ି ଲାଗିବ ଏଥିରେ। କାକୁଡ଼ି ଲଗେଇବେ? ହଁ, ପୋଖରୀଟା। ଏଥିରେ ପାଣି ନାହିଁ, ପାଣି ପଡ଼ୁନି ଏଠି ଏ ଜାଗାରେ। ଆଉ ଆଉ ଯେଉଁ ଆକୁ ଆଉ କିଛି ବଢ଼େଇବାକୁ ଚାହୁଁଛନ୍ତି? ବଢ଼େଇବାକୁ ଚାହିଁଲେ କିଛି ପାଣିର ସୁବିଧା ହେଲେ ଯାହା ବଢ଼େଇବା। ଆଉ ଯେଉଁଟା କହୁଥିଲେ ବାଦାମ ଆଉ ପୋଟଳ ବି ଲଗେଇବେ? ହଁ, ବାଦାମ ଖଣ୍ଡେ ଲାଗିଛି, ପୋଟଳ ହେଇ ଲାଗିଛି ସେଠି ପୋଟଳ। ଆକୁ ଆପଣ କେମିତି ମାନେ ବିକ୍ରି କେମିତି କରୁଛନ୍ତି ଆକୁ? ବିକ୍ରି ଯାଉଛି ଖୋର୍ଦ୍ଧା ଗଦିକି ନେଇକି ଯାଉଛୁ, ଯାହା ସେଠି ମାର୍କେଟ ଯାଉଛି ଆଉ ଖୋର୍ଦ୍ଧା। ଆଉ ଆଉ ମାନେ ଚାଷୀ ବ୍ୟବସାୟ ଆପଣଙ୍କଠୁ ଆସିକି କିଛି ନେଉନାହାନ୍ତି ଏଠୁ? ନାଇଁ, ବ୍ୟବସାୟୀ କେହି ଆସିକି ଏଠି ନେଉନାହାନ୍ତି। ଆମେ ଖୋର୍ଦ୍ଧା ନେଇ ଡାଇରେକ୍ଟ ପଳଉଛୁ। ଆଉ ଆପଣ ଆକୁ ଚାହୁଁଛନ୍ତି ଆହୁରି ଅଧିକ କିଛି ବଡ଼ କରିକି ଆପଣଙ୍କୁ ଅଧିକା କରି କରିବାକୁ ଗଭର୍ଣ୍ଣମେଣ୍ଟର ସହାୟତା ଟିକେ ଅଧିକା ହେଲେ କିଛି କରନ୍ତୁ, ଆଉ ଟିକେ ଗଭର୍ଣ୍ଣମେଣ୍ଟର ସହାୟତା ଦେଲେ କିଛି କରନ୍ତୁ। ରୋଗ ପୋକ କେମିତି କ'ଣ ଲାଗୁଛି ଆଉ କେମିତି ପ୍ରତିକାର? ପୋକ ବାଇଗଣରେ ଲାଗୁଛି, ବିଭିନ୍ନ ପ୍ରକାର ଲାଗୁଛି। ଏଇ ଯେଉଁ ସରବିନ୍ଧା, କଢ଼ା ପୋକ, ଏମିତି ରୋଗ ଲାଗୁଛି। ତାକୁ ପ୍ରତିକାର କେମିତି ସବୁ, ମାନେ ମେଡ଼ିସିନ? ମେଡ଼ିସିନ ପ୍ରୟୋଗ ହେଉଛି, ଆଉ କ'ଣ କରିବା? ମାନେ ଯେଉଁଟା ଆମର ଖତ କହିପାରିବା, ଯେଉଁଟା ଆମର ଜୈବିକ ସାର, ତାକୁ ଆପଣ ବ୍ୟବହାର କରୁଛନ୍ତି? ଜୈବିକ ସାର ଗାଈ ଖତ, ଆଉ ଗାଈ କେବଳ ଖତ, ଗାଈ ଗାଈ ଖତ, ହଁ। ଆଉ କମ୍ପୋଷ୍ଟ ବି ଆପଣ ୟୁଜ୍ କରିପାରିବେ? କମ୍ପୋଷ୍ଟ ୟୁଜ୍ ତ କରିନି, ଗାଈ ଖତରେ ଆମର ଚାଲିଛି। ଆଉ ଆଉ କିଛି କହିବେ ଯେଉଁମାନେ ଚାଷୀ ବି ଆମର ଚ୍ୟାନେଲକୁ ଦେଖୁଛନ୍ତି ତାଙ୍କୁ? ଚାଲ ଦେଖିବେ ତ ଏଇ ପ୍ରକାର ହେଉଛି, କରିବେ ଆଉ ଯାହା ଯେମିତି ଆଉ। ମାନେ ଗଭର୍ଣ୍ଣମେଣ୍ଟରୁ ପ୍ରଥମେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିଲେ ଯାହା ଅଧିକା କିଛି ସହାୟତା ମିଳିଲେ। ମାନେ ଆଉ ଯେଉଁ ଚାଷୀ ଭାଇ ଆକୁ ନୂଆ କରି ଯିଏ ଆରମ୍ଭ କରିବେ, ତା ସେମାନେ ଧରି ନିଅନ୍ତୁ କାହା ପାଖରେ ଆର୍ଥିକ ପରିସ୍ଥିତିରୁ କାହା ପାଖରେ ପଇସା ଧରି ନିଅନ୍ତୁ କିଛି ତା ପାଖରେ ଇନକମ୍ ନାହିଁ, ସେ ପ୍ରଥମରୁ ଚାଷ ଉପରେ କରିବାକୁ ଚାହୁଁଛି, ପ୍ରଥମେ କେମିତି ମାନେ ନିଜେ ଲୋନ୍? ଯେ ନିଜ ନାହିଁ ଯଦି କିଛି ଲୋନ୍ କରିବ କି ଯାହା କରିବ, ଗଭର୍ଣ୍ଣମେଣ୍ଟରୁ କିଛି ଲୋନ୍ କରିବ କି ସହାୟତା ପାଇବେ ଯାହା କରିବ, ନହେଲେ ନିଜେ ନଥିଲେ କରିବ କେମିତି? ଆପଣ କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା କିଛି ମାନେ ନାଇଁ, ଲୋନ୍ କ'ଣ? କିଛି ନାଇଁ, ସେ ବିଷୟରେ କିଛି ହେଇନି। ମୁଁ ନିଜେ ତାକୁ କରୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମଉସା ବହୁତ କିଛି ଆପଣମାନଙ୍କୁ ବୁଝେଇ କହିଲେ। ଆପଣମାନେ ମୋର ଭିଡ଼ିଓ ମାନେ ମାଧ୍ୟମରେ କିଛି ଶିଖିଥିବେ ବୋଲି ମୋର ଆଶା। ଯଦି ବି କୌଣସି ଚାଷୀ ଭାଇ ଏଇଭଳି ବିଜନେସ୍ ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ମଉସାଙ୍କର ଇନଫର୍ମେସନ୍ ଆପଣଙ୍କୁ ହେଲ୍ପ କରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ଦେଖା ହେବା ଖୁବ୍ ଶୀଘ୍ର ଏକ ନୂତନ ଭିଡ଼ିଓ। ସେଥିପର୍ଯ୍ୟନ୍ତ ରହୁଛୁ। ଆମ ଚ୍ୟାନେଲକୁ ମଧ୍ୟ ଯେଉଁମାନେ ନୂଆ କରି ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ସେତେବେଳେ ଯାଏଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।